ବ୍ୟସ୍ତ ବହୁଳ ଜୀବନରେ ବର୍ତ୍ତମାନ ସମସ୍ତ ଲୋକମାନେ ବ୍ୟସ୍ତ ଅଛନ୍ତି ଯେ କିପରି ଭାବରେ ତାଙ୍କର ଜୀବନକୁ ବଞ୍ଚାଇବେ ଏବଂ ସେଥିପାଇଁ ମଧ୍ୟ ସେମାନେ ସଂଘର୍ଷ କରନ୍ତି। ହେଲେ କେହି ଚିନ୍ତା କରନ୍ତିନି ଯେ ପ୍ରକୃତ ବଞ୍ଚିଲେ ହିଁ ମଣିଷ ବଞ୍ଚିବ। କିନ୍ତୁ ଏହାରି ଭିତରେ ଏପରି ଜଣେ ବ୍ୟକ୍ତି ଅଛନ୍ତି ଯିଏକି ସଦା ସର୍ବଦା ଚିନ୍ତା କରନ୍ତି ଯେ ପ୍ରକୃତ ବଞ୍ଚିଲେ ହିଁ ମଣିଷ ବଞ୍ଚିବ। ସେ ବ୍ୟକ୍ତି ଅଛନ୍ତି ଅବିନାଶ ଖେମକା, ଯିଏକି ଦ ମ୍ୟାଜିକ୍ ଅଫ୍ ମଙ୍ଗଲ ଯୋଡ଼ି ନାମକ ଏକ ପୁସ୍ତକ ଉନ୍ମୋଚନ କରିଛନ୍ତି ଏବଂ ସେ ନିଜେ ମଧ୍ୟ ଲେଖିଛନ୍ତି। ଏବଂ ଏହାଦ୍ୱାରା କିପରି ଭାବରେ ଯେଉଁ ଭୂସ୍ୱର୍ଗ ରହିଛି ପକ୍ଷୀମାନଙ୍କ ଯାହା କୁହାଯାଉଛି ମଙ୍ଗଲ ଯୋଡ଼ି ତାହା ବଞ୍ଚିପାରିବ, ସଂରକ୍ଷିତ ହୋଇକି ରହିପାରିବ, ସୁରକ୍ଷିତ ରହିପାରିବ, ଏବଂ ଏହାଦ୍ୱାରା ସେ ଆଗାମୀ ପିଢ଼ିର ଯେଉଁ ରହିଛନ୍ତି ଯୁବପିଢ଼ି ସେମାନଙ୍କୁ ମଧ୍ୟ ସେ ସଚେତନ କରୁଛନ୍ତି ତାଙ୍କର ଏହି ପୁସ୍ତକ ମାଧ୍ୟମରେ। ଆମ ସହିତ ଅଛନ୍ତି ଅବିନାଶ ଖେମକା, ଅଛନ୍ତି ଆମ ସହିତ, ଯିଏକି ଦ ମ୍ୟାଜିକ୍ ଅଫ୍ ମଙ୍ଗଲ ଯୋଡ଼ି ନାମକ ପୁସ୍ତକ ନିଜେ ଲେଖିଛନ୍ତି। 10 ବର୍ଷ ସଂଘର୍ଷ ତାଙ୍କର ରହିଛି, ତ କିପରି ଭାବରେ ତାଙ୍କର ଏହି କାହାଣୀ ରହିଥିଲା ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍ ସର୍ବପ୍ରଥମ ସ୍ୱାଗତ କରିବି ଆପଣଙ୍କ ଅର୍ଗସ୍ ନ୍ୟୁଜ୍କୁ। ଏଇ ଯେଉଁ ସାର୍ ଆପଣଙ୍କର ଯେଉଁ ପୁସ୍ତକ ରହିଛି ଦ ମ୍ୟାଜିକ୍ ଅଫ୍ ମଙ୍ଗଲ ଯୋଡ଼ି, ପ୍ରକୃତରେ ଏହି ପୁସ୍ତକ ଲେଖିବା ଏବଂ ଏହା ଉପରେ ଗବେଷଣା କରିବା, ଫିଲ୍ଡ ଭିଜିଟ୍ କରିବା କିପରି ସବୁ ଉଦ୍ଦେଶ୍ୟ ଥିଲା ଏବଂ ଏହା କିପରି ଭାବରେ ଆପଣଙ୍କ ମନକୁ ହଠାତ୍ ଆସିଲା? ଧନ୍ୟବାଦ। ମୁଁ ଅବିନାଶ ଖେମକା, ଫାଉଣ୍ଡର ଟ୍ରଷ୍ଟି ସଙ୍ଗ ଅଫ୍ ଦ ୱାଇଲ୍ଡ। 2012 ମୁଁ ୱାଇଲ୍ଡ ଲାଇଫ୍ ଆଉ ନେଚର୍ ଫଟୋଗ୍ରାଫି ଆରମ୍ଭ କଲି ମଙ୍ଗଳା ଯୋଡ଼ିରୁ। ପ୍ରଥମ ଥର ଜାନୁଆରୀ 2012 ଯେତେବେଳେ ସେଠିକି ଗଲି, ସେଠିକା ପ୍ରାକୃତିକ ସୌନ୍ଦର୍ଯ୍ୟ, ସେଠିକା ପକ୍ଷୀମାନଙ୍କୁ ଦେଖିକି ମୁଁ ଆଶ୍ଚର୍ଯ୍ୟଚକିତ ହୋଇଗଲି କି ଭୁବନେଶ୍ୱର କଟକରୁ ମାତ୍ର 70-80 କିଲୋମିଟର ଦୂରରେ ଗୋଟେ ଏତେ ସୁନ୍ଦର ସ୍ୱର୍ଗଟେ ରହିଛି, ପ୍ରାକୃତିକ ସ୍ୱର୍ଗ। ଧୀରେ ଧୀରେ ବାରମ୍ବାର ଫଟୋଗ୍ରାଫି କରିବାକୁ ଗଲି, ମଙ୍ଗଳାଯୋଡ଼ି ଗଲି, ଓଡ଼ିଶା ଭିତରେ ବିଭିନ୍ନ ସ୍ଥାନକୁ, ସାରା ଇଣ୍ଡିଆରେ ଗଲି, ଇଣ୍ଡିଆ ବାହାରେ ବିଶ୍ୱରେ ବି ବହୁତ ଜାଗାକୁ ଗଲି। 3-4 ବର୍ଷ ବୁଲିଲା ପରେ ମନକୁ ଆସିଲା, ଯଦି ପ୍ରକୃତିରୁ ମୋତେ ଏତେ ଖୁସି ମିଳୁଛି, ମୁଁ ପ୍ରକୃତିକୁ କ'ଣ ଫେରାଇ ଦେଉଛି? ଯେଉଁ ପ୍ୟାସନ୍ଟା ଥିଲା ସେଇଟା ଟିକିଏ ସିରିୟସ୍ ହେଲା। ଗୋଟେ ତ ଉଦ୍ଦେଶ୍ୟ ହେଲା କି କେମିତି ଆମେ ସଂରକ୍ଷଣ କରିବୁ ପ୍ରକୃତିର, ବନ୍ୟପ୍ରାଣୀଙ୍କର, କେମିତି ଜଙ୍ଗଲରେ ରହୁଥିବା ଆଉ ଜଙ୍ଗଲ ଆଖପାଖରେ ରହୁଥିବା ଲୋକଙ୍କୁ ଆମେ ସାହାଯ୍ୟ କରିବୁ, ଆଉ ତୃତୀୟ କଥା ହେଲା ଆଗାମୀ ପିଢ଼ି ଛୁଆମାନଙ୍କୁ କେମିତି ଆମେ ସଚେତନ କରିବୁ ମହତ୍ତ୍ୱ ବିଷୟରେ, ପ୍ରକୃତିର ଆଉ ବନ୍ୟପ୍ରାଣୀମାନଙ୍କର। ମନରେ ନେଲୁ, ସ୍ଥିର କଲୁ ଯେ ଗୋଟେ NGO କରାଯାଉ ସଙ୍ଗ ଅଫ୍ ଦ ୱାଇଲ୍ଡ ନାଁରେ। ମୁଁ ଆଉ ଭୁବନେଶ୍ୱରର ଜଣେ ଭଦ୍ର ମହିଳା ପଞ୍ଚମୀ ମାନୁ ଓକିଲ, ଆମେ 2 ଜଣ ମିଶିକି ଗଠନ କଲୁ NGOର। 2018 ଡିସେମ୍ବରରେ ଆମେ ମଙ୍ଗଳା ଯୋଡ଼ି ଉପରେ ଗୋଟେ ଚିତ୍ର ପ୍ରଦର୍ଶନୀ କଲୁ, ଫଟୋ ପ୍ରଦର୍ଶନୀ କଲୁ, ଯାହାର ନାଁ ହେଉଛି ଦି ମ୍ୟାଜିକ୍ ଅଫ୍ ମଙ୍ଗଳା ଯୋଡ଼ି। ଆମର ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀ ନବୀନ ପଟ୍ଟନାୟକ ଆସିଥିଲେ ତାକୁ ଇନଗ୍ରେଟ୍ କରିବା ପାଇଁ। ତାପରେ ମନରେ ଥିଲା ଯେ ଗୋଟେ ବହି କରିବୁ ଯେଉଁଟା ସାରା ବିଶ୍ୱରେ ଓଡ଼ିଶାର ପ୍ରାକୃତିକ ସୌନ୍ଦର୍ଯ୍ୟ, ମଙ୍ଗଳା ଯୋଡ଼ିର ପକ୍ଷୀମାନଙ୍କ ବିଷୟରେ ଆଉ ସେଇଠିକା କନଜରଭେସନ୍ ଷ୍ଟୋରୀ ପୁରା ବିଶ୍ୱରେ ପ୍ରଚାର ହେଉ, ଆଉ ଓଡ଼ିଶାରେ ଇକୋ ଟୁରିଜମ୍ ଆହୁରି ଡେଭଲପ୍ ହେଉ, ଯେଉଁଟାକି ଏବେ ଫଳିଛି ସେ ସ୍ୱପ୍ନଟି। ଗୋଟେ ବହି କଫି ଟେବୁଲ୍ ବୁକ୍ କରିଛୁ ଆମେ, ଦି ମ୍ୟାଜିକ୍ ଅଫ୍ ମଙ୍ଗଳା ଯୋଡ଼ି। ତା ଦେହରେ ମୋର 10 ବର୍ଷର ଫଟୋଗ୍ରାଫିର ସବୁ ଫଟୋ ଗୁଡ଼ାକ ଅଛି, ଆଉ ପଞ୍ଚମୀ ମ୍ୟାଡ଼ାମ୍ଙ୍କର ଲେଖା ଅଛି। ଏଇ ବହିଟାକୁ 21 ଏପ୍ରିଲ୍ 2022 ଦିନ ଆମର ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀ ନବୀନ ପଟ୍ଟନାୟକ ବିମୋଚନ କରିଥିଲେ। ଏଇଟାକୁ ଆମେ ଚାହୁଁଛୁ ସାରା ବିଶ୍ୱ ସାମ୍ନାରେ ଏଇଟା ପ୍ରସ୍ତୁତ କରିବୁ, ସବୁ ଲୋକଙ୍କୁ ଜଣାଇବୁ ଓଡ଼ିଶା ବିଷୟରେ, ମଙ୍ଗଳା ଯୋଡ଼ି ବିଷୟରେ, ଏଠିକା ପ୍ରାକୃତିକ ସୌନ୍ଦର୍ଯ୍ୟ ବିଷୟରେ, ଏଠିକା ବନ୍ୟପ୍ରାଣୀ ବିଷୟରେ, ଯାହାଦ୍ୱାରା କି ତା'ର ସଂରକ୍ଷଣ ହେଉ ଆଉ ବେଶୀରୁ ବେଶୀ ଲୋକ ଭିଜିଟ୍ କରନ୍ତୁ, ଟୁରିଜମ୍ ପ୍ରମୋଟ୍ ହେଉ, ଇକୋ ଟୁରିଜମ୍ ପ୍ରମୋଟ୍ ହେଉ। କୁହାଯାଉଛି ଯେ ମଙ୍ଗଲ ଯୋଡ଼ି, କାରଣ ଆମେ ଛୋଟବେଳେ ଯେତେବେଳେ ବହି ପଢ଼ୁଥିଲୁ ବିଭିନ୍ନ ସ୍କୁଲ୍ମାନଙ୍କରେ, ବିଭିନ୍ନ ବହିରେ ମଧ୍ୟ କିଛି ଅଂଶ ମଧ୍ୟ ଆସୁଥିଲା ଯେ ଚିଲିକା ଯାହାକୁ ଭୂସ୍ୱର୍ଗ କୁହାଯାଉଛି, ପକ୍ଷୀମାନେ ସେଠି ଆସନ୍ତି ବିଦେଶରୁ, ଅଧିକ ବିଭିନ୍ନ ପ୍ରଜାତିର ପକ୍ଷୀ ମଧ୍ୟ ଆସନ୍ତି। ତ ଯଦି ଆପଣ ଇଣ୍ଡିଆ ବାହାରେ ମଧ୍ୟ ଅନେକ ଜାଗା, ଅନେକ ଦେଶ ମଧ୍ୟ ବୁଲୁଛନ୍ତି, ଭାରତ ଭିତରେ ମଧ୍ୟ ଅନେକ ରାଜ୍ୟ ମଧ୍ୟ ଆପଣ ବୁଲୁଛନ୍ତି, ତ ମଙ୍ଗଲ ଯୋଡ଼ି କାହିଁକି ସବୁଠାରୁ ଭିନ୍ନ ଅଛି? ସାରା ବିଶ୍ୱ ବୁଲିଲା ପରେ ଗୋଟେ ଜିନିଷ ମନକୁ ଆସିଲା, ମୁଁ ବୁଝିପାରିଲି ଯେ ଓଡ଼ିଶା ଭଳି ରାଜ୍ୟ, ଏଠିକା ପ୍ରାକୃତିକ ସୌନ୍ଦର୍ଯ୍ୟ, ନ୍ୟାଚୁରାଲ ହେରିଟେଜ୍ ଆଉ ବାୟୋଡାଇଭର୍ସିଟି କେଉଁଠି ନାହିଁ। ଆଉ ତା ଭିତରେ ଯେମିତି ଆମେ କହୁ କି ରଜା ମୁଣ୍ଡରେ ମୁକୁଟ ଥାଏ, ଆମ ମୁଣ୍ଡରେ ମୁକୁଟ ଅଛି ଚିଲିକା, ଆଉ ଚିଲିକାର ମୁକୁଟରେ ରତ୍ନ ଅଛି ମଙ୍ଗଳା ଯୋଡ଼ି। ସେଇଟା ଭୁବନେଶ୍ୱରରୁ ମାତ୍ର 70 କିଲୋମିଟର ଦୂରରେ, ଖୋର୍ଦ୍ଧା ଜିଲ୍ଲାରେ ଟାଙ୍ଗୀ ଚାନ୍ଦପୁର ପାଖରେ, ଚିଲିକାର ଉତ୍ତର ପୂର୍ବ ଉପକୂଳରେ।
ସେଇଠି ଯେହେତୁ କମ୍ ପାଣି ରୁହେ ବର୍ଷ ସାରା ଆଉ ଜମିଟା ସଦାବେଳେ ବୁଡ଼ିକି ରୁହେ ପାଣିରେ, ସେଇଠି ପ୍ରଚୁର ମାତ୍ରାରେ ମାଛ, ବେଙ୍ଗ, ଇନସେକ୍ଟସ୍ ଆଉ ସାପ ମିଳନ୍ତି। ଏଥିପାଇଁ ସେଇଠି ବହୁ ସଂଖ୍ୟାରେ ପକ୍ଷୀମାନେ ବର୍ଷ ସାରା ରୁହନ୍ତି। ଆଉ ତାଠୁ ଆହୁରି ବେଶୀ ପକ୍ଷୀମାନେ ଶୀତ ଦିନରେ ନଭେମ୍ବରଠୁ ନେଇ ଅକ୍ଟୋବରଠୁ ନେଇକି ମାର୍ଚ୍ଚ ଯାଏଁ ସେ ବିଶ୍ୱର ବିଭିନ୍ନ ସ୍ଥାନରୁ ଆସନ୍ତି ସେଠି ତିନି ଚାରି ମାସ ବାସ କରିବା ପାଇଁ। ସେହି ସମୟରେ ସେଠିକା ସୌନ୍ଦର୍ଯ୍ୟ ଦେଖିଲା ଭଳି ଥାଏ। ଆଜିଠୁ 30 ବର୍ଷ ପାଖାପାଖି ଆଗରୁ ସେଠିକା କିଛି ଲୋକ ଗରିବ ଥିବା ଦୃଷ୍ଟିରୁ ଆଜୀବିକା ପାଇଁ କିଛି ପକ୍ଷୀମାନଙ୍କୁ ମାରିକି ଖାଉଥିଲେ କିମ୍ବା ବିକି ଦେଉଥିଲେ। ସେଠିକା ଜଣେ ଭଦ୍ରଲୋକ ଶ୍ରୀ ନନ୍ଦକିଶୋର ଭୁଜବଳ ସେ ଜାଣିପାରିଲେ ଯେ ଏଇଟା ଭୁଲ ଜିନିଷ, ଆଉ ସେ ଗାଁବାଲାଙ୍କୁ ବୁଝେଇଲେ ଯେ ମାରିବା ବନ୍ଦ କର ପକ୍ଷୀଙ୍କୁ। କିନ୍ତୁ ମାରିବାକୁ ବନ୍ଦ କଲେ ଆଜୀବିକା ହରାଇବେ ଲୋକମାନେ, ତାହେଲେ ତାଙ୍କୁ ଅଲ୍ଟରନେଟ୍ ଆଜୀବିକା ଦିଆ କରେଇଲେ କି ତୁମେମାନେ ବୋଟମ୍ୟାନ୍ ହୋଇଯାଅ, ବର୍ଡ ଗାଇଡ୍ ହୋଇଯାଅ, ଟୁରିଷ୍ଟମାନେ ଆସିବେ, ତୁମେ ରୋଜଗାର କରିବ, ନ ମାରିକି ବି ତୁମେ ରୋଜଗାର କରିପାରିବ। ଗୋଟେ ଲୋକର ଚେଷ୍ଟାକୁ ସରକାର ହାତ ମିଳିଦେଲେ, ଅନ୍ୟ NGO ମାନେ ହାତ ମିଳିଦେଲେ, ଆଉ 30 ବର୍ଷ ହେଲା ସେ କନଜରଭେସନ୍ ଷ୍ଟୋରି ସକ୍ସେସଫୁଲ୍ ହୋଇକି ଆଜି ଯାଏଁ ରହିଚାଲିଛି। ଏଭଳି ଉଦାହରଣ ବିଶ୍ୱରେ ବହୁତ କମ୍ ମିଳିବ ଆପଣଙ୍କୁ। ଯେଉଁ ମଙ୍ଗଳ ଜଳରେ କୁହାଯାଉଛି ଯେତେବେଳେ ଶୀତ ଦିନ ଖାସ କରିକି ବିଭିନ୍ନ ପ୍ରଜାତିର ପକ୍ଷୀ ଆସନ୍ତି, ପ୍ରକୃତରେ ସେଠି କେତେ ପ୍ରଜାତିର ପକ୍ଷୀ ଆସନ୍ତି, ଏବଂ ଯେତେ ଆପଣ ଯାଇଥିଲେ ଫଟୋଗ୍ରାଫି ମଧ୍ୟ କରିଛନ୍ତି, ତା ଉପରେ ଗବେଷଣା ମଧ୍ୟ କରିଛନ୍ତି, ଆଉ କ'ଣ କ'ଣ ସେଠି ଦେଖିବା ପାଇଁ ଆପଣ ପାଇଲେ, କେତେ ପ୍ରଜାତିର ପକ୍ଷୀ ମଧ୍ୟ ସେ ଜାଗାକୁ ଆସନ୍ତି? ପ୍ରଥମ କଥା ତ ମଙ୍ଗଳାଜୁଡ଼ିର ଗୋଟେ ୟୁନିକ୍ ସୌନ୍ଦର୍ଯ୍ୟ, ଗୋଟେ ସୁବିଧା ହେଉଛି କି ଆପଣ ଗୋଟେ ହାତ ଡଙ୍ଗା କଣ୍ଟ୍ରି ବୋଟ୍ରେ ବସିକି ପାଣିରେ ଭିତରକୁ ଯାଇପାରୁଛନ୍ତି, ଯେଉଁଟାକି ଭାରତରେ ପ୍ରାୟ କେଉଁଠି ମିଳିବ ନାହିଁ। ଆପଣ ଯେହେତୁ ଡଙ୍ଗାରେ ଯାଉଛନ୍ତି, ଆପଣ ସେ ପରିବେଶ ଭିତରେ ମିଶି ଯାଉଛନ୍ତି, ଆପଣ ପକ୍ଷୀ ପାଖରେ ଯାଇପାରୁଛନ୍ତି। ସେଇଠି ପାଖାପାଖି 150 ପ୍ରଜାତିର ପକ୍ଷୀ ଅଛନ୍ତି, ପ୍ରବାସୀ ଆଉ ଅପ୍ରବାସୀ। ତା ସହିତ ସେଇଠି ଫିସିଂ କ୍ୟାଟ୍ ଅଛନ୍ତି, ସେଇଠି ଅଟର୍ ଅଛନ୍ତି, ନାଇଟ୍ ଜାର୍ ଅଛନ୍ତି, ଏଭଳି ବିଭିନ୍ନ ପକ୍ଷୀ ଅଛନ୍ତି ଯେଉଁମାନେ ସେଇଠି ବିଚରଣ କରୁଛନ୍ତି। ଯେ ଯେତେବେଳେ କୁହାଯାଉଛି ଯେଉଁ ଖାସ କରିକି ଯୁବପିଢ଼ିମାନେ ଯେଉଁମାନେ ଅଛନ୍ତି, ଯେହେତୁ ଆମେ ବି ମଧ୍ୟ ଅନେକ କଥା ଶୁଣିଛୁ ଯେ ପକ୍ଷୀ ଏବଂ ମଣିଷ ତାଙ୍କ ଭିତରେ ବହୁତ ଏପରି ସମ୍ପର୍କ ରହିଛି ଯାହାଦ୍ୱାରା କି ପକ୍ଷୀମାନେ ବଞ୍ଚିଲେ ମଣିଷ ଜଗତ ମଧ୍ୟ ବଞ୍ଚିପାରିବ, ଏଥିପାଇଁ କେଉଁଠି ନା କେଉଁଠି ଆଜିକା ଯୁବପିଢ଼ିମାନେ ସେଥିରୁ କେଉଁଠି ନା କେଉଁଠି ଦୂରେଇ ଯାଉଛନ୍ତି, ତାଙ୍କୁ କିପରି ଭାବରେ ଏଥିରେ ଯୋଡ଼ା ଯାଇପାରିବ? ଆପଣ ମଧ୍ୟ ବିଭିନ୍ନ ସମୟରେ ସଚେତନତାର ବାର୍ତ୍ତା ମଧ୍ୟ ଆପଣ ବାଣ୍ଟିଥାନ୍ତି, ତ ଏହାଦ୍ୱାରା ଆପଣ ଆଉ କ'ଣ କ'ଣ ସଚେତନତା ବାର୍ତ୍ତା ମଧ୍ୟ ପହଞ୍ଚାଇବେ ଯୁବପିଢ଼ିମାନେ, ଖାସ କରିକି ଯେଉଁମାନେ ଆଗାମୀ ପିଢ଼ି ପାଇଁ ଆସୁଛନ୍ତି, ପାଠ ପଢ଼ୁଛନ୍ତି, ବର୍ତ୍ତମାନ ଚାକିରି କରୁଛନ୍ତି, କିନ୍ତୁ ଏ କ୍ଷେତ୍ରରେ କିପରି ଭାବରେ ସେମାନେ ଆକର୍ଷିତ ହେବେ, ତାଙ୍କର କିଛି ମୂଲ୍ୟବାନ ସମୟ ମଧ୍ୟ ଦେବେ ପ୍ରକୃତି? 10 ବର୍ଷ ପ୍ରକୃତି ଭିତରେ ସମୟ ଖର୍ଚ୍ଚ କଲା ପରେ ଜଣାପଡ଼ିଲା ଯେ ଇଏ ପୃଥିବୀଟା ଏକା ମଣିଷଙ୍କର ନୁହେଁ, ୟା ଉପରେ ସମାନ ଅଧିକାର ଅଛି ପ୍ରତ୍ୟେକଟି ପଶୁର, ପ୍ରତ୍ୟେକଟି ପକ୍ଷୀର, ପ୍ରତ୍ୟେକଟି ଜୀବଜନ୍ତୁର, ଆଉ ଆମେ ତାଙ୍କ ଉପରେ ସେତିକି ନିର୍ଭର କରୁଛୁ ଯେତିକି ସିଏ ଆମ ଉପରେ ନିର୍ଭର କରୁଛୁ। ଆମେ ଆଜିକା ଦିନରେ ଡେଭଲପମେଣ୍ଟ ନାଁରେ ଯେଉଁ ଭୁଲ କାମଗୁଡ଼ି କରିଚାଲିଛୁ, ପ୍ରକୃତିକୁ କ୍ଷତି କରିଚାଲିଛୁ, ଜୀବଜନ୍ତୁକୁ କ୍ଷତି କରିଚାଲିଛୁ, ଏଇଟା ବନ୍ଦ ହେବା ଦରକାର। ଆସନ୍ତା ପିଢ଼ିମାନଙ୍କୁ ଆମେ ଏହି ଜିନିଷ ବୁଝାଇବା ଦରକାର କି କେମିତି ଆମେ ଆମର ଜୀବନଶୈଳୀକୁ ଏମିତି ଢାଳି ନେବୁ କି ଆମେ ସାମଞ୍ଜସ୍ୟ ସ୍ଥାପିତ କରିକି ରହିବୁ ପ୍ରକୃତି ସହ, ବନ୍ୟପ୍ରାଣୀ ସହ। ପୁସ୍ତକ ଆପଣ ଲେଖିଛନ୍ତି, ପୁସ୍ତକ ଲେଖିବା ପରେ ଯେତେବେଳେ ମାର୍କେଟକୁ ବର୍ତ୍ତମାନ ଯାଉଛି, ଏବଂ ଏହାଦ୍ୱାରା ଆପଣ କ'ଣ କିଛି ମାନେ ଏଥିପାଇଁ ଆଉ ମାନେ କ'ଣ ନୂଆ ଯୋଜନା ମଧ୍ୟ କରୁଛନ୍ତି ପୁସ୍ତକକୁ ନେଇକି? ଏ ପୁସ୍ତକର ଯେଉଁ ଉଦ୍ଦେଶ୍ୟ ହେଉଛି ପ୍ରଥମତଃ ସାରା ବିଶ୍ୱକୁ ଓଡ଼ିଶାର ଆଉ ଚିଲିକାର ମଙ୍ଗଳାଜଡ଼ିର ପ୍ରାକୃତିକ ସୌନ୍ଦର୍ଯ୍ୟ ଆଉ ସେଠିକା ବନ୍ୟପ୍ରାଣୀ ବିଷୟରେ ଜଣାଇବା, ତାପରେ ସେଠିକା ଯେଉଁ କନଜରଭେସନ୍ ଷ୍ଟୋରି ଅଛି ସେଇଟା ପୁରା ବିଶ୍ୱରେ ସମସ୍ତଙ୍କୁ ଜଣାଇବା, ତା ସହିତ ଇଏ ବହିର ଯେଉଁ ବିକ୍ରି ହେବ ତା'ର ଯାହା ପଇସା ଆସିବ ସମସ୍ତ ଧନରାଶି ଲାଗିଯିବ ପ୍ରକୃତିର କନଜରଭେସନ୍, ୱାଇଲ୍ଡ ଲାଇଫ୍ କନଜରଭେସନ୍ରେ। ଆଉ ଯେଉଁମାନେ ଜଙ୍ଗଲ ଭିତରେ କିମ୍ବା ପାଖାପାଖି ଲୋକମାନେ ରହୁଛନ୍ତି ଆଦିବାସୀ ଲୋକମାନେ, ତାଙ୍କ ସାହାଯ୍ୟରେ ଆଉ ଭାବି ପିଢ଼ି ଆସନ୍ତା ଭବିଷ୍ୟତ ପିଢ଼ିରେ ଯେଉଁ ଛୁଆମାନେ ଅଛନ୍ତି ସ୍କୁଲକୁ ଯାଇ ପ୍ରତ୍ୟେକ ସ୍କୁଲକୁ ଯାଇକି ତାଙ୍କୁ ବୁଝାଇବା, ୱାର୍କସପ୍ କରିବା, ତାଙ୍କୁ ବୁକ୍ଲେଟ୍ ଦେବା, ଆଉ ତାପରେ ତା କମ୍ପିଟିସନ୍ କରିବା, ଏସ୍ଏ କମ୍ପିଟିସନ୍, ଡିବେଟ୍ କମ୍ପିଟିସନ୍, ଆର୍ଟ ଆଣ୍ଡ କ୍ରାଫ୍ଟ କମ୍ପିଟିସନ୍, ସବୁ ରିଲେଟେଡ୍ ଟୁ ନେଚର୍ ଆଣ୍ଡ ୱାଇଲ୍ଡ ଲାଇଫ୍ ଆଉ କନଜରଭେସନ୍।
ଉପରେ ଆମ ସହିତ ଅଧିକ ଆଲୋଚନା କରିଥିଲେ ଅବିନାଶ ଖେମକା, ଯିଏକି ଏକ ଭିନ୍ନ ପଦକ୍ଷେପ ନେଇଛନ୍ତି ଯେ ପ୍ରକୃତ କିପରି ଭାବରେ ବଞ୍ଚିପାରିବ, ଖାସ କରିକି ମଙ୍ଗଲ ଯୋଡ଼ିର ଯେଉଁ ଇତିହାସ ରହିଛି, ଯେଉଁ ବର୍ତ୍ତମାନ ସ୍ଥିତି ରହିଛି, କିପରି ଭାବରେ ସେଠି ବିଦେଶରୁ ଅନେକ ପ୍ରଜାତିର ପକ୍ଷୀ ସେଠି ଆସନ୍ତି, ସେଠି ବସବାସ କରନ୍ତି, ଏବଂ ସେଇ ଯେଉଁ ଚିତ୍ର ସେଇଟାକୁ କିପରି ଭାବରେ ବିଶ୍ୱ ଜାଣିବ, ସବୁ ଲୋକ ଏହାକୁ ଜାଣିବେ, ଏବଂ ଏଥିରେ ପର୍ଯ୍ୟଟନ କ୍ଷେତ୍ରଠୁ ଆରମ୍ଭ କରିକି ଅର୍ଥନୀତି ମଧ୍ୟ କିପରି ଭାବରେ ସୁଦୃଢ଼ ହେବ, ଏଥିପାଇଁ ସେ 10 ବର୍ଷ ସଂଗ୍ରାମ କରିଛନ୍ତି ଏବଂ ଏହାକୁ ନେଇ ଏକ ତାଙ୍କର ପୁସ୍ତକ ମଧ୍ୟ ଲେଖିଛନ୍ତି, ଦ ମ୍ୟାଜିକ୍ ଅଫ୍ ମଙ୍ଗଲ ଯୋଡ଼ି, ଏବଂ ଏହା ବର୍ତ୍ତମାନ ମାର୍କେଟରେ ଯାଉଛି ଏବଂ ଏହାର ଯେତିକି ଆୟ ମଧ୍ୟ ହେବ ତାହା ସେହି ଯେଉଁ ସଂସ୍ଥା ବା ସଂଗଠନରେ ଜମା ହେବ, ଏବଂ ସେହି ଅର୍ଥରାଶି ଦ୍ୱାରା ପକ୍ଷୀମାନଙ୍କ କାର୍ଯ୍ୟରେ ଲାଗିବ, ଯିଏ ସେ ତା'ର ଦାୟିତ୍ୱ ସୁରକ୍ଷା ଦାୟିତ୍ୱ ରହିବେ ତାଙ୍କୁ ମଧ୍ୟ ସେଥିରେ ଦିଆଯିବ, ଏବଂ ଏହି ପଦକ୍ଷେପ ଦ୍ୱାରା ସେ ଆଗାମୀ ପିଢ଼ି ଯେଉଁ ଅଛନ୍ତି, ଯୁବପିଢ଼ି ଖାସ କରିକି ଯେଉଁମାନେ ସ୍କୁଲରେ ବର୍ତ୍ତମାନ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଖରେ ଏକ ସଚେତନତାର ବାର୍ତ୍ତା ମଧ୍ୟ ପହଞ୍ଚାଯାଇପାରିବ ଯେ ସମସ୍ତେ ଆଗକୁ ଆସନ୍ତୁ, ପକ୍ଷୀମାନଙ୍କ ସୁରକ୍ଷା ପାଇଁ କିପରି ଭାବରେ ପଦକ୍ଷେପ ନେବା କଥା ତାହା ମଧ୍ୟ ନିଅନ୍ତୁ, ଏବଂ ସମସ୍ତେ ନିଜର ମୂଲ୍ୟବାନ ସମୟ କାଢ଼ିକି କିଛି ପ୍ରକୃତ ପାଇଁ ମଧ୍ୟ ସମୟ ଦିଅନ୍ତୁ ବୋଲି ଯାହାକି ବାର୍ତ୍ତା ରହିଛି ଅବିନାଶ ଖେମକାଙ୍କର। କଟକରୁ ଭିଡ଼ିଓ ଜର୍ନାଲିଷ୍ଟ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନ, ଅର୍ଗସ ନ୍ୟୁଜ।